ଆଜି ଆମେ ଶିଶୁ ପ୍ରାରମ୍ଭର କ୍ରିୟାକଳାପ ପୁସ୍ତିକା ବହିର ପ୍ରଥମ ଚିତ୍ରଟି କରିବା। ତ ପ୍ରଥମ ଚିତ୍ରରେ ଅଛି ଆଳୁର ଛାପା କାମ। ଏହି ଛାପା କାମ ଦ୍ୱାରା ଶିଶୁର ହାତ, ଆଖି, ମସ୍ତିଷ୍କ ଏ ତିନୋଟି ଅଙ୍ଗ ଏକ ସ୍ୱରରେ କାର୍ଯ୍ୟ କରୁଥିବାରୁ ଏହାଦ୍ୱାରା ଶିଶୁର ମାନସିକ ଦକ୍ଷତା ବୃଦ୍ଧି ହୋଇଥାଏ ଏବଂ ଏକାଗ୍ରତା, ଧୈର୍ଯ୍ୟ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ଦେଖନ୍ତୁ, ଏଇ ଯେଉଁ ଛାପା କାମ ନିମନ୍ତେ ମୁଁ କିଛି ତୁଳାରେ ଉଜଲା ରଙ୍ଗ ଭିଜେଇ ଆଣିଛି ଆଉ ଗୋଟିଏ ଆଳୁ, ଫାଳେ ଆଳୁକୁ ମୁଁ ଏଇ ଫୁଲ ଆକୃତିର କାଟିଛି ଆଉ ଖଣ୍ଡେ ଆଳୁକୁ ପତ୍ର ଆକୃତିର କାଟିଛି। ଏବେ ଆମେ ଦୁଇଟି ତାର କପି କରିଛି। ଯେଉଁ ବହିର ଚିତ୍ରଟିକୁ ମୁଁ ଦୁଇ ଜେରକ୍ସ କପି କରିଛି, ଗୋଟେ ଶିଶୁଙ୍କ ନିମନ୍ତେ ଆଉ ଗୋଟେ ମୋ ନିମନ୍ତେ। ପ୍ରଥମେ ମୁଁ ନିଜକୁ ଦେଖେଇବି, ତାପରେ ଶିଶୁ ଏହାକୁ ଦେଖିକି ଅନୁକରଣ କରି ସେ କରିବେ। ଏହିପରି ଆମେ ଦୁଇଥର ଅନ୍ତତଃ ଜେରକ୍ସ କରି ଶିଶୁଙ୍କୁ ଅଭ୍ୟାସ କରିବା। ତୃତୀୟ ଥର ଆମେ ବହିରେ ପ୍ରୟୋଗ କରିପାରିବା। ତେବେ ଆସନ୍ତୁ, ଆଳୁ ଅଛି, ହେଲା? ଏଇଟା ହେଲା ଆଳୁ ଚିତ୍ର ହେଇଛି। ଏ ଆଳୁକୁ ରଙ୍ଗରେ ଆମେ ବୁଡ଼େଇବା। ବୁଡ଼େଇକି ଏ ଫୁଲ କରିବା, ହେଲା? ଆଗ ଏ ଉପର ଫୁଲ କରିବା, ହେଲା? ହେଇଗଲା ଫୁଲଟା। ତାପରେ ଏଇ ଫୁଲଟା କରିଦେବା, ହେଲା? ତାପରେ ଏଇ ଫୁଲଟା କରିଦେବା। ଫୁଲ ହେଇଗଲା। ଏବେ ତାପରେ ପତ୍ର କରିବା। ଏ ପତ୍ର ପାଇଁ ସେମିତି ଗୋଟେ ପତ୍ର ଆଳୁ ଅଛି। ସେ ପତ୍ର ଆଳୁକୁ ପତ୍ର ଉପରେ ରଖିଦେବା। ହେଲା ପତ୍ର ଆଳୁ। ସେମିତି ଏଇ ଆଳୁକୁ ଏଇ ଉପରେ ରଖିଦେବା। ହେଇଗଲା ପତ୍ର ଆଳୁ। ଆଉ ହଁ, ତମେ ଏଥର କରିବ, ନିଅ। ତମ ଆଗରେ ଥୋଇଲି, ହେଲା? ତମେ ଆକୁ ଦେଖିବ, ଏଇଟା କରିବ। ଆଗ ଏ ଫୁଲ ଆଳୁ ନିଅ, ଫୁଲ ଆଳୁ। ଆ ଜୋରେ, ବଢିଆ ହେଲା, କରିଦିଅ। ବଢିଆ ହେଲା। ଆଉ ନିଅ, ଆଳୁ ନିଅ, ପତ୍ର ଆଳୁ। ହେଇଗଲା। ହଁ, ଏବେ ଦେଖନ୍ତୁ, ଆମର ଚିତ୍ରଟି ହେଲା। ଆକୁ ଆମେ ଘରେ ଶୁଖେଇବା ଆଉ ଶିଶୁଙ୍କ ପାଇଁ ଆମେ ସାଇତି ରଖିବା। ସେ ଏହାକୁ ତାଙ୍କ ସ୍ମୃତି ଭାବରେ ସାଇତି ରଖିବେ ଆଉ ବାରମ୍ବାର ଦେଖୁଥିବେ। ଆପଣ ଏହିପରି ଅନ୍ତତଃ ଦୁଇଥର ଅଭ୍ୟାସ କରନ୍ତୁ। ଦୁଇଥର କଲା ପରେ ତୃତୀୟ ଥର ଆପଣ କ୍ରିୟାକଳାପ କରନ୍ତୁ।